ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ପୁରୀ। ପୁରୀରେ ଆସିକି ତୁମେ ସକାଳୁ ସକାଳୁ ମର୍ଣ୍ଣିଂ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ବୁଲାବୁଲି କରି ରେଷ୍ଟ ନେଇକି ସନ୍ଧ୍ୟାରେ ଆମେ ପୁଣି ମନ୍ଦିର ପରିକ୍ରମା କରିବା ପାଇଁ ଆସିଲୁ। ବୁଲାବୁଲି କରିକି ଠାକୁରଙ୍କ ପାଖରେ କିଛି ସମୟ ବସିଲୁ। ବସିକି ତାପରେ ଘରକୁ ରିଟର୍ଣ୍ଣ କଲୁ ରୁମ୍କୁ ରିଟର୍ଣ୍ଣ କରିସାରିଲା ପରେ ନେକ୍ସଟ ଡେ ସକାଳେ ଆମେ ବାହାରିବୁ। ଆମେ ନରେନ୍ଦ୍ର ପୋଖରୀ, କାରଣ ସେଠି ଆମର ଛୁଆ ପୁଅର ଚୁଟି ପଡ଼ିବ, ସେଥିପାଇଁ। ମୋ ଭଉଣୀକୁ ଲାଜ ଲାଗୁଛି, ସେଥିପାଇଁ ମୁଁ ବାରମ୍ବାର ଏପଟ ସେପଟ କରି ବୁଲେଇ ଦେଉଛି। ସକାଳ ତ ହେଇଗଲା, ଆମେ ଆସିକି ପହଞ୍ଚିଗଲେ ନରେନ୍ଦ୍ର ପୋଖରୀରେ। ଛୁଆର ଚୁଟି ଆମର ପଡ଼ିଯାଇଛି। ତାପରେ ଆପଣମାନେ ଜାଣିଥିବେ ଯେମିତିକି ପୋଖରୀ ଭିତରେ ମନ୍ଦିରଟେ ଅଛି, ଲକ୍ଷ୍ମୀ ମନ୍ଦିର। ବୁଲିଲେ ନରେନ୍ଦ୍ର ପୋଖରୀ ଚାରିପଟରେ ଥିବା ସବୁ ଭ୍ୟୁଜ୍ ଗୁଡ଼ା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ପୋଖରୀ ଭିତରେ ବହୁତ ମାଛ ଥିଲେ, ବହୁତ ମାଛ, ବଡ଼ ବଡ଼ ମାଛ ସବୁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆମେ ଏନ୍ଜୟ କରୁଥିଲୁ ଦୁଇ ଭଉଣୀ ଛିଡ଼ା ହେଇକି। ଦେଖନ୍ତୁ ଠାକୁର ମନ୍ଦିରଟା, ସେଠି ଆମର ପୁରା ପାଣି ଭିତରେ ପୁରା ବୁଡ଼ିକି ଅଛନ୍ତି, ଆଉ ଟିକିଏ ଗୁଡ଼ା ଦେଖା ହେଉଛନ୍ତି। ଏପଟେ ମୋ ଛୁଆ ପୁଅ, ମୋ ଭାଇ ଛିଡ଼ା ହେଇଛନ୍ତି। ସେ ମାଛ ଦେଖିକି ବହୁତ ଖୁସି କରୁଛି, ଏନ୍ଜୟ କରୁଛି। ଏବେ ଆମେ ରିଟର୍ଣ୍ଣ କଲେ ଆଉ ନେକ୍ସଟ ଜାଗାକୁ ବୁଲିବା ପାଇଁ। ମୋ ଭଉଣୀ ଦେଖନ୍ତୁ ସାଙ୍ଗମାନେ, ତାଙ୍କୁ ପାଣିରେ କେତେ ଖୁସି ଲାଗୁଛି। ମୋ ଭାଇ ଭଉଣୀ କେମିତି ପାଣିରେ ହେଉଛନ୍ତି। ତାପରେ ଆମେ ଆସି ପହଞ୍ଚିଗଲୁ 108 ଜ୍ୟୋତିର୍ଲିଙ୍ଗ, ପୁରୀରେ ଆଉ ଗୋଟେ ଜାଗା ଥିବା ଗୋଟେ ସୁନ୍ଦର ମନ୍ଦିର। ମୁଁ ଆଗରୁ ସାଙ୍ଗମାନେ ପୁରୀ ତ ଆସିଛି 2-3 ଥର ପାଖାପାଖି, ହେଲେ ଏସବୁ ଜାଗା ମୁଁ ବୁଲି ନଥିଲି। ଦେଖନ୍ତୁ କେତେ ସୁନ୍ଦର 108 ଜ୍ୟୋତିର୍ଲିଙ୍ଗ, କେତେ ଶାନ୍ତି ଲାଗୁଥିଲା ସାଙ୍ଗମାନେ ତା ଭିତରେ। ଏଠି ଦେଖନ୍ତୁ ଆମର ଶୋଇଛନ୍ତି ନାରାୟଣ, ତାଙ୍କ ନାଭିରୁ ବାହାରିଛନ୍ତି ବ୍ରହ୍ମା। କେତେ ବଡ଼ ନାରାୟଣ ଶୋଇଛନ୍ତି ଆମର ଏଠି, ଲାଗୁଛି ସତରେ ଯେମିତି ଶୋଇଛନ୍ତି। ବଢ଼ିଆ ଜାଗା ଏଠି ଫ୍ରେଣ୍ଡ ଅଛି, ଆସିବା ପାଇଁ ଜମା ହିଁ ଇଚ୍ଛା ନ ହେଉଥିଲା ଏଠି। ସେ ମନ୍ଦିର ଚାରିପଟେ ସବୁ ଏତେ ସୁନ୍ଦର ଡେକୋରେଟ୍ ହେଇକି ସଜା ହେଇଛି, ଚିତ୍ର କଟାଯାଇଛି ଯେ ବହୁତ ସୁନ୍ଦର ଲାଗୁଥିଲା। ଏଠି ଦେଖନ୍ତୁ କେତେ ଗୁଡ଼ିଏ ମାଛ, ସବୁ ରଙ୍ଗୀନ ମାଛ ସବୁ ଛଡ଼ା ହେଇଛନ୍ତି। କୃଷ୍ଣଙ୍କ ପାଦ, ଏଠି ଗୋଟେ ଏଇ ଯେଉଁ ଚକ୍ର ନାଁ ମୁଁ କ'ଣ ଜାଣିନାହିଁ, ସବୁ ଘୁରଉଥିଲେ, ମୁଁ ବି ଯାଇକି ଘୁରଉଥିଲି। ବଢ଼ିଆ ଦେଖାଯାଉଥିଲା, ଆଉ ବଢ଼ିଆ ଲାଗୁଥିଲା ବି ଘୁରିବା ପାଇଁ। ଏଠି ସବୁ ଚୈତନ୍ୟ ମାନେ ସବୁ ଛିଡ଼ା ହେଇଛନ୍ତି। ଏଠି କେତେ ବଡ଼ ଦୀପଟେ ଜଳୁଛି, କେବେଠାରୁ ହିଁ ଜଳୁଛି ଏଠି ଦୀପଟି। ଏଠି ଦେଖନ୍ତୁ, ସେଠି 108 ଜ୍ୟୋତିର୍ଲିଙ୍ଗ ଦେଖିଲେ, ଏଠି ଦେଖନ୍ତୁ କେତେ ବଡ଼ ଉଇ ହୁଙ୍କା। ଶ୍ରୀ ଶ୍ରୀ ଓମ୍। ଆଉ ଗୋଟେ ଜାଗାରେ ଆସିକି ଆମେ ପହଞ୍ଚିଗଲେ। ଏଠି ସତରେ ସାଙ୍ଗମାନେ ଏତେ ଶାନ୍ତି ଲାଗୁଥିଲା ଯେ ଦେଖିକି ଜଗନ୍ନାଥଙ୍କୁ।
ମାନେ ସେଠି ସବୁ ଆପଣ ଭୁଲିଯିବେ, ସବୁ ଯେତିକି ମନରେ ଦୁଃଖ ଥିବ ସବୁ ଭୁଲିଯିବେ। ବଢ଼ିଆ ଲାଗୁଥିଲେ ସେ ଜଗନ୍ନାଥଙ୍କର। ଆଉ ଚାରିପଟେ ଏତେ ସୁନ୍ଦର ସବୁ ଜାଗା ଅଛି ସାଙ୍ଗମାନେ ସେଠି, ମାନେ ମୁଁ ବି ମାନେ ବୁଲି କେବେ ଭାବିଥିଲିନି ଏମିତି ଜାଗାରେ ଗୋଟେ ବୁଲିମି। ଏତେ ସୁନ୍ଦର ଜାଗାଟେ ସତରେ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ବୁଲିକି ଆସନ୍ତୁ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ କେତେ ମାଛ ସବୁ ଛଡ଼ା ହେଇଛନ୍ତି, କେତେ ଗୁଡ଼ିଏ ମାଛ ଛଡ଼ା ହେଇଛନ୍ତି, ଛୋଟ ମାଛ, ବଡ଼ ମାଛ, ରଙ୍ଗୀନ ମାଛ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଲମ୍ବା ବହୁତ ହେଇଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ। କେଉଁଠି ବୁଲିବାକୁ ଯାଇଥିଲି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଦ୍ୱିତୀୟ ବୃନ୍ଦାବନ। ଆଉ ଭିଡ଼ିଓଟି ଦେଖିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଟାଟା, ଜୟ ଜଗନ୍ନାଥ।